ବୟସ 100 ଛୁଇଁଲାଣି, ଶରୀର ଏତେ ଦୁର୍ବଳ ଯେ ଠିକରେ ଚାଲିପାରୁନାହାନ୍ତି, ବସିଲେ ଆଉ ଉଠିପାରୁନାହାନ୍ତି। କିନ୍ତୁ ରାତି ପାହିଲେ ଏଇ ଗଛମାନଙ୍କୁ ନ ଦେଖିଲେ ତାଙ୍କ ମନ ଭରେ ନାହିଁ। ଗଛ ଏବେ ଦେଖିଲେ କେମିତି ଲାଗୁଛି? ଇଚ୍ଛେ ଯେ ବଡ଼ ବଡ଼ ହେଇଗଲେ ନ ଭଲ ଲାଗୁଛି। ବୋଲେ ଗଛ ଆହୁରି ଲଗବାର ଇଚ୍ଛା ଅଛେ କି ନାହିଁ? ଇଚ୍ଛା ଅଛି, କ'ଣ ଚାଲିପାରିବି, ଗଛ ଅଛି, ଇଚ୍ଛା ଅଛି। ଗଛ ତଥାପି ଲଗା ହେଉଛି, ବଞ୍ଚୁ ନ ବଞ୍ଚୁ, ଯୁଆଡ଼େ ଯାଉଛି ଯୁଆଡ଼େ ଲଗେଇ ଦେଇଛି ଘରେ। ଇଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳିଗଡ଼ ପଞ୍ଚାୟତର ମଧୁପୁର ଗାଁର ଶତାୟୀ ମଣିଷ ଧୂଳିଆ ପ୍ରଧାନ। ନିଶା ତାଙ୍କର ଗଛ ଲଗେଇବା ଆଉ ସେମାନଙ୍କୁ ପାଳିବା। ଏସବୁ ଗଛଗୁଡ଼ିକୁ ଦେଖନ୍ତୁ, ଧୂଳିଆ ଏସବୁ ଲଗାଇଥିଲେ ତାଙ୍କ ପିଲାବେଳେ, ଏବେ ଏସବୁ ପାଲଟିଗଲେଣି ମହାଦ୍ରୁମ। କିନ୍ତୁ ବୃଦ୍ଧ ଧୂଳିଆଙ୍କ ପାଇଁ ଏସବୁ ଗଛ ଏବେ ବି ଛୋଟ ପିଲା। ସବୁ ଜାଗାରେ ଲଗାଇ ଲଗାଇ ଗଛ ମୂଳ ମାନଙ୍କ ସବୁ ଲଗାଇଲି, ଗୁଡ଼ା ଦେଇକିରି ଫରେଷ୍ଟର ମୋତେ ଆରେ ମୋତେ କହିଲା ଯେ ଏଇଟା ଏଇଟା ଗୋଚରଟା କେମିତି ଲଗେଇଲ। ମୁଇଁ ବୋଲି ଗୋଚରରେ ମୋର ତୁମ ଦବି କିରା ଅଛି, ମୋର ଦାବି ନାହିଁ, ତୁମ ଦାବି ନାହିଁ, ଦେଶ ଖାଇବେ ବୋଲିକି ତାକୁ କହିଲି। ପାଣି ମୁଇଁ ନାହିଁ ଦେଇବା, ବେଶୀ ପାଣି ଦେଇଛି, ଗୁଡ଼ା ବି ଦିଆହେଇଯିବ, ଟାଙ୍ଗରା ହେଇଯିବ, ପାଣି ଦେଇଛି, ଆଉ ଯୋଗ ଗଛ ମୂଳେ ଲଗାଇଛି, ପାଣି ନାହିଁ ଦେଇ କଣ୍ଟା ଦୁଇଟା ଦେଲେ ହେଲା। ବୋଲେ ବୋବା କେତେ ବୟସରୁ ତୁମର ଲଗେଇଲ ନ ଗଛ ମାନ ସବୁ? ମୁଇଁ ଆଗ ମୋତେ ହେଇଥିଲା 35 ବର୍ଷ, କେତେ ମୁଁ ହାଡ଼ୁ ଜନ୍ମ ଆଡ଼ୁ ଜାଣିଛି, ବାପା ମାନେ ଯାହା କହିଛନ୍ତି ତାହା ଜାଣିଛି। ତାପରେ 35 ବର୍ଷରୁ ଆଡ଼କୁ ଲଗେଇଛି। ରାତି ପାହିଲେ ଏମାନଙ୍କୁ ଟିକିଏ ମନ ଭରି ନ ଦେଖିଲେ ଆଖି ତାଙ୍କର ଭରେ ନାହିଁ। ଏଥିପାଇଁ ଅସୁସ୍ଥତା ସତ୍ତ୍ୱେ ରାତି ପାହିଲେ ସେ ମୋଟରସାଇକେଲରେ ବସି ଆସନ୍ତି ଏସବୁ ଗଛଙ୍କ ପାଖକୁ, ଆଉ ଏମାନଙ୍କୁ ଆଉଁସି ଦିଅନ୍ତି ଯେମିତି ନିଜର ପିଲା। ଥର ଥର ହାତରେ ଏ ଗଛଗୁଡ଼ିକ ଦେହରୁ ଉଇ ଛଡ଼େଇ ଦିଅନ୍ତି, ଏମାନଙ୍କୁ ପରିଷ୍କାର କରିଦିଅନ୍ତି। ଗାଡ଼ି ବାଟେ ବୁଲି ବୁଲାକି ଯାଉଛୁ, ଖୁସି ଲାଗୁଛି ଗଛମାନଙ୍କୁ ଦେଖିଲେ? ଦେଖିଲେ ଗଛମାନେ ଦେଖିଲେ ମୋତେ ହସୁଛନ୍ତି, ଜାଣିଛ କି? ଆଚ୍ଛା, ଗଛକୁ ଛାଡ଼ିକି ଯିବା କାନ୍ଦ ଲାଗୁଛି। ଆଚ୍ଛା, ଗଛ ପତ୍ର ଯୋଉଡ଼ ହେଲା ଲିକେଇବୁ, ଉଇ ଖାଇଲା, ଝାଡ଼ୁବୁ, ନହେଲେ ପାଣି ରୋକିଦେବୁ, ବୋଲେ ଏ ଉପାୟ କରୁଛୁ, ଆଉ କ'ଣ କରିବୁ? ହଉ କରୁଛୁ ତ କରୁଛୁ, ଦେଖ ଭାଇ ଯାଇଛି, ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି, ଦେଶ ଦେଖୁଛନ୍ତି, ଏଇଟା କ'ଣ କରିଛ ବାବୁ? ତମେ କ'ଣ ଜାଣିଛ ମୂଲ୍ୟ ପାଇଁ କି ନାହିଁ? ତମେ କ'ଣ ଜାଣିଛ ଗଛ ମୂଲ୍ୟ ଅଛି କି ରାଜ୍ୟ ତମେ ଜାଣିଛ? ବୋଲେ ନାହିଁ, ମୁଁ ଲଗଉଛି। ଅନେକ ଦିନ ହେଲା ଆସିପାରୁନଥିବାରୁ ପୁରା ଅଞ୍ଚଳ ଅପରିଷ୍କାର ହୋଇଗଲାଣି, ସେଥିପାଇଁ ମଧ୍ୟ ତାଙ୍କର ମନ ଦୁଃଖ। ମହିମା ଧର୍ମରେ ଅନୁପ୍ରାଣିତ ଧୂଳିଆ 35 ବର୍ଷ ବୟସରୁ ଗଛ ଲଗାଇବା ଆରମ୍ଭ କରିଥିଲେ। ଏହା ପରଠାରୁ ଯେଉଁଠି ପାଇଲେ ସେଠି ଗଛଟିଏ ପୋତି ଦେଉଥିଲେ, ଗାଁ ରାସ୍ତାକଡ଼ ହେଉ ଅବା ହେଉ ଖୋଲା ଜାଗା। ଏମିତି ଏମିତି ଏବେ ସୁଦ୍ଧା 400-500 ଗଛ ଲଗାଇ ସାରିଲେଣି ଧୂଳିଆ। ଆମର ଲଗେଇଛି ଲଡ଼ିଆ ଗୋଟେ ଗଛ ଲଗେଇଛି, ଆଉ ଲେମ୍ବୁ ଲଗେଇଥିଲି ଲଗେଇଛି, ଆଉ କଦଳ ଲଗେଇଛି, ଏମିତି ବହୁତ ଗଛ, ଯେଉଁ ଗଛ ପାଇଲେ ରୁଲି, ଆଉ ଯେଉଁ ଗଛ ମୋ ମନେ ପାଇଲା ରୁଲି। ମୁଁ ତ କୂଅ ନାହିଁ କରିପାରେ, ବନ୍ଧ ନାହିଁ କରିପାରେ, ଗରିବ ଲୋକ, ଗଛ ହେଲେ ଟୁପି ଦେଇଛେ, ସେତେବେଳେ ତୁ ଖାଇବୁ ଯେ ଲଗଉଛୁ, ମୁଇଁ ବୋଲି ନାଇଁ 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 ମୁଇଁ ନାଇଁ ଖାଏ, ଦୁନିଆ ଖାଇବ। ଗଛଗୁଡ଼ିକୁ କେବଳ ଲଗେଇ ଦେଇ ଭୁଲି ଯାଆନ୍ତି ନାହିଁ ଧୂଳିଆ ପ୍ରଧାନ। ଏସବୁକୁ ସବୁଦିନ ପାଇଁ ପାଣି ଦିଅନ୍ତି, ବାଡ଼ ବୁଝନ୍ତି, ଆଉ ଏଗୁଡ଼ିକୁ ଦେଖି ଖୁସି ହୁଅନ୍ତି, କାରଣ ସେ ଭାବନ୍ତି ଗଛଟିଏ ବି ମଣିଷଠାରୁ କିଛି କମ୍ ନୁହେଁ, ତା ସହ କଥା କହିହେବ, ହସି ହେବ, କାନ୍ଦି ହେବ। ଅନେକ ସମୟରେ ସେ କୁହନ୍ତି, ମୁଁ ଚାଲିଗଲା ପରେ ଏଇ ଗଛମାନେ ଥିବେ, ଏମାନଙ୍କୁ ଦେଖି ମୋ କଥା ମନେ ରଖିଥିବ। ସେ ଗଛମାନେ ସେ ଗଛ ଲଗେଇଛି ମୁଇଁ ଖାଇବା ଲାଗି ନାଇଁ ଲଗେଇ, ସେ କହୁଛି, ସେ କହୁଛି ଯେ ଏ ଦୁନିଆ ଖାଉ, ଯିଏ ଗଲେ ବାଟଡଣ ଲୋକ ଆମ୍ବଟେ ପାଇବେ, ଆଉ ସେଠୁ ସେଠୁ ମାନେ ଖାଇକିରି ଆରାମସେ ଯିବେ। ବୁଢ଼ା ଆଗ ଯେତେବେଳେ ଲଗେଇଲା ଫାଷ୍ଟକି ବର୍ଷେ ଯାକେ ପାଣି ଦିଏ, ସେ ଆମ୍ବ ଗଛକୁ ଜୁରୁ ବୁଇ ବୁଇ ପାଣି ଦେଇଛି, ଚଉତି ବାଟେ ହଉ କି ନହେଲେ ଖୁଡ଼ା ସିମ ସେଟା ଆଣିକିରି ଏଇଠି ବୁଢ଼ା ଦେବ, ଯାଇକିରି ଯିବ। ମୁଁ ପଳେଇ ଯିବି, ଗଛ ବୋଇଲେ ତୁମେ ଥ ପର ଉପକାରୀ ତୁମେ, କିନ୍ତୁ ଇଏ ରହିବ ମହାପୁରୁ କହିଛି ଯେ ତୁମେ ଚାହିଁଛ ତାହିଁଛ ଗୋଟେ ନାଁ ରଖିକିରି ଆସ, ଜନ୍ମ ହେଇଛ ତ ନାଁ ରଖିକି ଆସ, ପୁରୀ ଶାସ୍ତ୍ର ଲେଖୁଛି। ସତାଇ ପୁରୁଷ ଧୂଳିଆ ପ୍ରଧାନ ଏବେ ବି ସବୁ କରିପାରନ୍ତି,
ବିନା ଚଷମାରେ ବହି ପଢ଼ି ପାରୁଛନ୍ତି। ଏବେ ଟିକେ ଦେହ ଖରାପ ଅଛି, ନହେଲେ ସବୁବେଳେ ସମୟ ପାଇଲେ ସେ ବାଡ଼ି ଖଣ୍ଡିଏ ଧରି ବୁଲୁଥାନ୍ତି ତାଙ୍କ ସ୍ୱପ୍ନର ଗଛଙ୍କ ଦୁନିଆରେ। ତାଙ୍କୁ ଦେଖି ଗାଁ ପିଲାମାନେ ମଧ୍ୟ ଅନୁପ୍ରାଣିତ ହୋଇ ଗଛ ଲଗାଇଲେଣି। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗଛ କମି କମି ଯାଉଛି ଆଉ ପ୍ରକୃତି ବିପଦରେ ପଡ଼ିଛି, ବାତ୍ୟା ବନ୍ୟା ଆସୁଛି, ଏଭଳି ସମୟରେ ଗଛଟିଏ ଲଗାଇ ଧୂଳିଆ ଅଜା କେତେ ବଡ଼ କାମ କରୁଛନ୍ତି ତା ସେ ନିଜେ ମଧ୍ୟ ଜାଣନ୍ତି ନାହିଁ। ଏଥିପାଇଁ ତାଙ୍କୁ କେହି ସମ୍ବର୍ଦ୍ଧିତ କରିନାହାନ୍ତି କି ଧୂଳିଆ ମଧ୍ୟ ଏଥିପାଇଁ କେବେ ଦୁଃଖୀ ନୁହନ୍ତି, କାରଣ ସେ ଜଣେ ସାଧକ, ତାଙ୍କ କାମ ହେଲା ସେ କାମ କରିଯିବେ। ଖୁସି ଭୀଷଣ, ହଁ ଯାହା ଗଛ ମୁଇଁ ଲଗେଇଛି ଆଉ ବା ତମେ ଟିକେ ହିପାଜତ କରବ, ମୁଇଁ ମରିଗଲା ପରେ ତମେ ଯଦି ବଡ଼ ହେଲେ ଆଣି ନାଇଁ ପାରବ, ଆମ ସାଇ ପଡ଼ିଶା ମାନଙ୍କୁ ଗୋଟେ ବୋରି ଦେଇଦେବ, ସେମାନେ ଆଣିକିରି ଖାଖୁଇ କରବେ, ଆଉ ହେଲେ ବି ଗଛ ହାଣବ ନାହିଁ କି ଗଛ ମୂଳୁ ନିକେଇବ, ଏଇ କଥାଟା କହିକିରି ବୁଢ଼ା କହୁଛନ୍ତି ସବୁଦିନେ। ଆମେ ଗଲା ଯେତେବେଳେ ଯେନ୍ ଯାଇକିରି ଦୁଇହଜା କହିକିରି ନିକେ ନୁକା ଦେଉଛୁ, ସେଟା ପାଣି ପୁଣା ଟିକେ ବି କେଉଁଦିନ ଛୁଟିଆ ଗଛ ହେଇଥିଲେ ପାଣି ଟିକେ ଦେଉଛୁ, ଦେଇଦେବାକିରି ତ ଆଉଛୁ, ବୁଢ଼ା ବୁଝିଲେ କହିଲେ ଯାଇଥିଲ, ହଁ ଯାଇଥିଲୁ, ନିକେଇଲ, ହଁ ନିକେଇଲୁ, ପାଣି ଦେଲ, ହଁ ପାଣି ଦେଲୁ, ଏମିତି ବୋଲିକି ତ କହୁଛି ଯେ ତ ହିଫାଜତ କରୁଛୁ ବୁଢ଼ାକୁ। ଧୂଳିଆ ଅଜା ମୁଁ ଜନ୍ମ ହେବା ଦିନଠୁ ଗଛ ଲଗାଇ ଆସିଛନ୍ତି, ତାଙ୍କୁ ତାଙ୍କ ଗଛ ଲଗାଇ ବହୁତ ଗଛ ଲଗାଇଛନ୍ତି, ତାଙ୍କର ଆମ୍ବ ଗଛ ଲଗାଇଛନ୍ତି, ଆମେ ସେ ଗଛରୁ ଖାଇଛୁ ଆଉ ସମସ୍ତେ ମଧ୍ୟ ଖାଉଛନ୍ତି ସେଇ ଗଛ, ଆଉ ତାଙ୍କ ଗଛ ଲଗାଇବା ଦେଖି ଆମକୁ ବହୁତ ଖୁସି ଲାଗୁଛି, ଆମେ ବି ଚେଷ୍ଟା କରିବୁ ଗଛ ଲଗାଇବା ପାଇଁ, 100 ବର୍ଷ ପରେ ବି ମଧ୍ୟ ଗଛ ଲଗାଇବା ପାଇଁ ତାଙ୍କର ଆଗ୍ରହ ଅଛି ବୋଲି ଆମକୁ ବହୁତ ଖୁସି ଲାଗୁଛି। ଗଛଟିଏ ଯେ ତାଙ୍କର, ଏହାର ମାଲିକାନା ମଧ୍ୟ ସେ କେବେ ଜାହିର କରିନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ମଣିଷକୁ ସତରେ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆସନ୍ତୁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ଧୂଳିଆ ଅଜାଙ୍କର ଏହି ମହତ୍ କାମକୁ ସାରା ବିଶ୍ୱରେ ପ୍ରଚାର କରିବା, ଯେମିତି ପୃଥିବୀର କୋଣ ଅନୁକୋଣରୁ ତାଙ୍କ ପାଇଁ ଛୁଟି ଆସିବ ଶୁଭେଚ୍ଛାର ସୁଅ। ବୟସର ଅପରାହ୍ନରେ ବି ଆଜି ବି ଗଛ ପ୍ରତି ରହିଛି ତାଙ୍କର ଅଗାଢ଼ ପ୍ରେମ। ଛୋଟବେଳୁ ଗଛ ଲଗାଇ ଏ ଅଞ୍ଚଳର ଲୋକମାନଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଆଜି ବି ନିଜର ଗଛକୁ ଦେଖି ସେ ଭାବବିହ୍ୱଳ ହେଉଛନ୍ତି। ମଧୁପୁରର ଏ ଗଛର ମଣିଷ ଧୂଳିଆ ପ୍ରଧାନ ଆମ ସମାଜ ପାଇଁ ଏକ ଉଦାହରଣ। ରେଡ଼ାକୁଲ ମଧୁପୁରରୁ ରମାକାନ୍ତ ମହାନନ୍ ଓ ଟିଭି।